ପୂଜା ଯାଇଥିଲି କାଲି ବୁଲିବାକୁ ବିଭିନ୍ନ ପ୍ରକାର ଲୋକ ଦେଖିଲି। ପ୍ରଥମ ହେଲେ ସେଇମାନେ ଯେଉଁମାନେ ମାଆଙ୍କ ସହିତ ଫଟୋ ଉଠାଇବାକୁ ଆସୁଛନ୍ତି। ମାଆଙ୍କ ସହିତ ନିଜ ସାଙ୍ଗକୁ 300-400 ଲୋକଙ୍କ ଭିଡ଼ ମଧ୍ୟରେ ଫୋନ୍ ଦେଇ କହୁଛନ୍ତି ମୋ ଫଟୋ ଉଠା। ସେ 7.5 ମିନିଟ୍ର ଷ୍ଟ୍ରଗଲ୍ ପରେ ଯେତେବେଳେ ତାଙ୍କ ଫଟୋ ଉଠିକି ଦେଖୁଛି ତାଙ୍କ ପାଟରୁ ଗୋଟେ ଲାଇନ୍ ବାହାରୁଛି, ଆଙ୍ଗେଲ୍ଟା ଠିକ୍ ହେଲା, ଲାଇଟିଂଟା ଠିକ୍ ହେଲାନି। ମାନେ ମୋତେ ଲାଗୁଛି ମା ମହିଷାସୁରକୁ ଛାଡ଼ିକି ୟାଙ୍କ ଛାତିରେ ତ୍ରିଶୂଳ କାହିଁ ପୁରଉନାହାନ୍ତି। ଆଙ୍ଗେଲ୍ଟା ଠିକ୍ ହେଲାନି। ଆଉ ଯେଉଁ ମା ବାପାଙ୍କୁ ତାଙ୍କ ଛୁଆଙ୍କୁ ମେଳାରୁ କିଛି ବି କିଣିକି ନ ଦେବାର ଥାଏ ତାଙ୍କୁ ତୁମେ ମେଳା ନିଅ କାହିଁ ବୁଲେଇବାକୁ? ଘରେ ଛାଡ଼ି ଦେଇକି ଯାଅ, ବିନ୍ଦାସ ଘରେ ଛାଡ଼ିକି ଯାଅ। ତ କ'ଣ ଦେଖିବାକୁ ଚାହୁଁଛ? ଦୁନିଆରେ ସବୁ ଜିନିଷ ଅଛି କିନ୍ତୁ ତତେ ମିଳିପାରିବନି। ଆଉ ସେ ଯାହା କହିବ ତ ଦୋଳିରେ ପଡ଼ିଯିବ। 16,000 ଲୋକ ବସୁଛନ୍ତି, କେବଳ ତମର ଛୁଆ ପଡ଼ିବ ସେଥିରୁ? ପଡ଼ିଯିବୁ। ଆଉ ଯେଉଁମାନଙ୍କ ଘରେ ବୁଢ଼ା ବୁଢ଼ୀମାନେ ଅଛନ୍ତି, ଯଦି ସେମାନେ ପୂଜା ବୁଲିବାକୁ ଜିଦ୍ଦି କରୁଛନ୍ତି ତାଙ୍କୁ ନିଅ ନାହିଁ। ସେଫ୍ଟି ଦୃଷ୍ଟିରୁ ମୁଁ କହୁଛି। କାଲି ମୁଁ ଦେଖିଲି ନୟାପଲ୍ଲୀରେ ଏକ 87 ବର୍ଷର ବୃଦ୍ଧ ଲୋକ, ସିଏ ଫେନ୍ସ ଡେଇଁକି ରୋଡ଼ ପାରି ହେଉଛନ୍ତି। ଫେନ୍ସ ଡେଇଁକି। ମୁଁ କହିବା କଥା, ମଉସା 4 ଦିନ ରହିଯାଅ, ତୁମେ ଦୁର୍ଗାଙ୍କୁ ଏମିତିରେ ବି ସ୍ୱୟଂ ଦର୍ଶନ କରିଦେବ। ତୁମର ଏଠି ଆସିକି ଭିଡ଼ ଭିତରେ ପଶିବା କ'ଣ ଦରକାର? ଝିଅମାନଙ୍କର ପ୍ରାୟୋରିଟି ପୂଜାରେ ଅଲଗା ଥାଏ। ଆମେ ଭଲ ଡ୍ରେସ୍ ପିନ୍ଧିବୁ, ଫଟୋ ଉଠେଇବୁ, ଦାଣ୍ଡିଆ ଖେଳିବୁ। ପୁଅମାନଙ୍କର ନା, ଫୁଡ଼୍ ଷ୍ଟଲ୍ କେଉଁଠି ଅଛି? ଫୁଡ଼୍ ଷ୍ଟଲ୍, ଦହିବରା, ବରା, ମଥୁରା କେକ୍। 450 ଟଙ୍କାର ମଥୁରା କେକ୍ ଭାଇ ଏକା ସହିତ କିଏ ଖାଏ? ଗାଣ୍ଡୁଏ ଖାଲି ଯାଇକି କେବେ ଖାଇବା ଉପରେ ନଜର ଦେଇକି ଖାଇସାରିକି ଏ ଯେଉଁ ତୁରୀ ଯେଉଁଟା ବହୁତ କର୍କଶ ସାଉଣ୍ଡ କରେ ସେଇଥିରୁ କିଣିକି ମେଳା ଭିତରେ ବଜେଇବା। ଆମେ କୁଲ୍ ହେବା। କୁଲ୍ ନୁହଁ, ବହୁତ ଭକୁଆ ଲାଗ ତମମାନେ।